ଯିଏ ତୁମକୁ ନିନ୍ଦା କରେ ତା ପାଇଁ ତୁମର ପ୍ରତିକ୍ରିୟା କ'ଣ ହେବା ଉଚିତ? ବନ୍ଧୁଗଣ, ମନେ ରଖନ୍ତୁ, ନିନ୍ଦା କରୁଥିବା ଲୋକ ଆପଣଙ୍କୁ ରୋକିବାକୁ ଚାହେଁ, କିନ୍ତୁ ଆପଣଙ୍କୁ ଆଗକୁ ବଢ଼ିବାର ଏହା ହିଁ ହେଉଛି ସର୍ବୋତ୍ତମ ସୁଯୋଗ। ନିନ୍ଦାକୁ ଉପହାର ଭାବେ ଗ୍ରହଣ କରନ୍ତୁ। ଶୁଣନ୍ତୁ, ଯେତେବେଳେ କେହି ଆପଣଙ୍କୁ ନିନ୍ଦା କରେ, ସେତେବେଳେ ଭାବନ୍ତୁ ଯେ ସେ ଆପଣଙ୍କୁ ମାଗଣାରେ ଉପଦେଶ ଦେଉଛି। ଥରେ ଶାନ୍ତିରେ ଶୁଣି ଦିଅନ୍ତୁ, ଆଲୋଚନା କରନ୍ତୁ ନାହିଁ, କୌଣସି ବିବାଦ ବା ଯୁକ୍ତିତର୍କରେ ଫସନ୍ତୁ ନାହିଁ। କେବଳ ଶୁଣି ଚୁପ୍ ରୁହନ୍ତୁ। ନିନ୍ଦାକାରୀକୁ ପରୀକ୍ଷା କରନ୍ତୁ। ଯିଏ ନିନ୍ଦା କରୁଛି ସେ କିଏ? ସେ କ'ଣ ଆପଣଙ୍କର ଶୁଭେଚ୍ଛୁ ନା କେବଳ ଈର୍ଷା କରୁଥିବା ଲୋକ? ଯଦି ତାଙ୍କର ବିଶ୍ୱାସନୀୟତା ନାହିଁ, ତାଙ୍କ କଥାକୁ ଗୁରୁତ୍ୱ ବି ଦିଅନ୍ତୁ ନାହିଁ। ଉନ୍ନତିର ରାସ୍ତା ଖୋଜନ୍ତୁ। ଯଦି ନିନ୍ଦାକାରୀ କେବଳ ତ୍ରୁଟି ଦେଖାଏ କିନ୍ତୁ ସୁଧାରିବାର ଉପାୟ କୁହେ ନାହିଁ, ତେବେ ବୁଝିଯାଆନ୍ତୁ ଯେ ତାର ଉଦ୍ଦେଶ୍ୟ ଆପଣଙ୍କୁ ସାହାଯ୍ୟ କରିବା ନୁହେଁ, ବରଂ କେବଳ ଅପମାନିତ କରିବା। ନିନ୍ଦାକୁ ବ୍ୟକ୍ତିଗତ ଭାବେ ଗ୍ରହଣ କରନ୍ତୁ ନାହିଁ। ଅନେକ ସମୟରେ ଲୋକେ ଅନ୍ୟକୁ ନିନ୍ଦା କରନ୍ତି, କାରଣ ସେମାନେ ନିଜ ଭିତରେ ଅସୁରକ୍ଷିତ ଅନୁଭବ କରନ୍ତି। ତାଙ୍କର କଥା ଆପଣଙ୍କୁ ନେଇ ନୁହେଁ, ବରଂ ତାଙ୍କ ନିଜ ମାନସିକତାକୁ ଦର୍ଶାଇଥାଏ। ଯଦି କେତେବେଳେ ଉତ୍ତର ଦେବା ଜରୁରୀ ହୁଏ ତ ତେବେ ତାଙ୍କ ଉପରେ ଦୋଷ ନ ଦେଇ ଆପଣଙ୍କ ଅନୁଭୂତି ବିଷୟରେ କୁହନ୍ତୁ। ଉଦାହରଣ, ଯେତେବେଳେ ଆପଣ ଏହା କୁହନ୍ତି, ମୁଁ ବହୁତ ଦୁଃଖିତ ହୁଏ। ସଫଳତା ହିଁ ସର୍ବଶ୍ରେଷ୍ଠ ଉତ୍ତର। କର୍ମରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ସମସ୍ତ ଶକ୍ତି ନିନ୍ଦାର ଉତ୍ତର ଦେବାରେ ନ ଲଗେଇ ନିଜର କର୍ମ ବା କାମରେ ଲଗାନ୍ତୁ। ଫଳାଫଳ ଦେଖନ୍ତୁ। ଯେତେବେଳେ ଆପଣଙ୍କ ସଫଳତା ସମସ୍ତଙ୍କ ଆଗରେ ପ୍ରକାଶ ପାଇବ, ସେହି ସଫଳତା ହିଁ ସମସ୍ତ ନିନ୍ଦାକାରୀକୁ ଚୁପ୍ କରିଦେବ। ଏହା ହିଁ ସବୁଠାରୁ ଶକ୍ତିଶାଳୀ ଉତ୍ତର। ତେଣୁ ବନ୍ଧୁଗଣ, ସ୍ୱାମୀ ବିବେକାନନ୍ଦ କହିଛନ୍ତି କି କୌଣସି ମହତ୍ କାର୍ଯ୍ୟ କଲାବେଳେ ପ୍ରଥମେ ଲୋକେ ତୁମକୁ ଉପହାସ କରିବେ, ତାପରେ ନିନ୍ଦା କରିବେ ଏବଂ ଶେଷରେ ତୁମେ ସଫଳ ହେବା ପରେ ସେମାନେ ତୁମର ଅନୁସରଣ କରିବେ। ତେଣୁ ନିନ୍ଦାକୁ ଭୟ କରନ୍ତୁ ନାହିଁ, ନିଜ କାମ ଜାରି ରଖନ୍ତୁ, କାରଣ ଆପଣଙ୍କର ସଫଳତା ହିଁ ସମସ୍ତ ନିନ୍ଦାକାରୀଙ୍କୁ ଚୁପ୍ କରିଦେବ। ନିଜକୁ କେବେ ବି ଛୋଟ ଭାବନ୍ତୁ ନାହିଁ।